ନମସ୍ତେ, ମୁଁ ଅନୁ ଆପଣଙ୍କୁ ୱେଲକମ୍ କରୁଛି ମୋର ଏଇ ଚ୍ୟାନେଲକୁ, ଅନୁରୋଧ ରୋଜିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛି। ମୁଁ ବି ବହୁତ ଭଲ ଅଛି, ବିନ୍ଦା ଅଛନ୍ତି। ଦେଖନ୍ତୁ ଆମ ଗାଁ ପାଖରେ ଗାଁ ବାହାରୁ ଲେମ୍ବୁ ତୋଳୁଛି। ଦେଖନ୍ତୁ କେତେ ଲେମ୍ବୁ, ଭିଡ଼ିଓ ଦେଖିବେ। ଦେଖନ୍ତୁ ମୋ ଗାଁ ବାହାରେ ବୁଲୁଛି, ମୋ ଗାଁ ବାରିରେ ରହୁଛି। ଜୟ ଜଗନ୍ନାଥ, ଜୟ ମା।